ଓଡ଼ିଶା ସରକାରଙ୍କ ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ ବିଭାଗ 2008 ମସିହାରେ ଗରିବ ଦଳିତ ଆଦିବାସୀ ଭୂମିହୀନ ଘରଠୁଅ ଶୂନ୍ୟ ପରିବାରମାନଙ୍କୁ ବସୁନ୍ଧରା ଯୋଜନାରେ 10 ଡିସମିଲ୍ ଲେଖାଏଁ ବାସୋପଯୋଗୀ ଜମି ଯୋଗାଇ ଦେବା ନିମନ୍ତେ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଗ୍ରାମାଞ୍ଚଳରେ ଦଳିତ ଆଦିବାସୀ ଗରିବ ଭୂମିହୀନ ପରିବାରମାନେ ଉପକୃତ ହୋଇପାରୁନାହାନ୍ତି। କଟକ ଜିଲ୍ଲା ଟାଙ୍ଗି ଚୌଦ୍ୱାର ତହସିଲ ଅନ୍ତର୍ଗତ ଶାଳଗାଁ ଆରଆଇ ସର୍କଲ ଅଧୀନସ୍ଥ କହ୍ନେଇପୁର ଗ୍ରାମ ପଞ୍ଚାୟତର ଉପେନ୍ଦ୍ର ସାମଲ ଦୀର୍ଘ ଦିନ ହେଲା ଏକ ଝାଟିମାଟି ଘର କରି ଖାତା ନମ୍ବର 932 ଏବଂ ପ୍ଲଟ ନମ୍ବର 447 ବସବାସ କରି ଆସୁଛନ୍ତି। ଆଉ ଏଇଟା କେଉଁ ଜାଗା? ଏଇଟା ସରକାରୀ ଜାଗା। ଆଚ୍ଛା, ତମର କ'ଣ କେଉଁଠି ଘର ବାରି ଜାଗା ଓଡ଼ିଶାରେ କେଉଁଠି ନାହିଁ? ନାହିଁ। ଆଚ୍ଛା, ଏଇଠି କେତେ ବର୍ଷ ହେଲା ରହିଲଣି? 10-40 ବର୍ଷ ହେଲା ରହିଲୁ। ଆଚ୍ଛା, ସରକାର ବହୁତ ଗରିବ ଦଳିତ ଆଦିବାସୀ ଆଉ ଭୂମିହୀନ ପରିବାରମାନଙ୍କୁ ଘରଠିଅ ନଥିବା ଲୋକମାନଙ୍କୁ ଘରଠିଅ ଯୋଗାଉଛନ୍ତି, ତମକୁ କ'ଣ ଘରଠିଅ ଯୋଗାଇ ନାହାନ୍ତି ଏପର୍ଯ୍ୟନ୍ତ? ନାହିଁ, ଆମକୁ କିଛି ଦେଉନାହାନ୍ତି। ଆଚ୍ଛା, ତମେ କ'ଣ ଦରଖାସ୍ତ କରିନା କେବେ ତହସିଲ ଆରଆଇ? ହଁ, ଦରଖାସ୍ତ ହେଉଛି। ଆମ ୱାର୍ଡ ମେମ୍ବର ଯେଉଁମାନେ ଅଛନ୍ତି ସେମାନେ ସବୁ ରିପୋର୍ଟ ଦେବା କଥା ଦେଉଛନ୍ତି, କିନ୍ତୁ କିଛି କରାଇ ଦେଉନାହାନ୍ତି। ତାଙ୍କ ପରି ସେଠାରେ କେଶବ ମଲ୍ଲିକ, ହେମନ୍ତ ମଲ୍ଲିକ, ପ୍ରତାପ ବାରିକ ଭଳି ବହୁ ଗରିବ ଲୋକମାନେ ବସବାସ କରୁଛନ୍ତି। ସେମାନେ ସମସ୍ତେ ଦିନ ମଜୁରିଆ ଓ ଖଟିଖିଆ ଶ୍ରେଣୀର ଲୋକ ଅଟନ୍ତି। ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକ, ବୁଦ୍ଧିଜୀବୀ ଏବଂ ଭାଇ ଭଉଣୀମାନଙ୍କୁ ମୁଁ ଅପିଲ କରୁଛି ଯେ ତୁରନ୍ତ ତାଙ୍କୁ ବାସୋପଯୋଗୀ ଘରଠିଅ ଯୋଗାଇ ଦେବା ନିମନ୍ତେ ଆମର କଟକ ଜିଲ୍ଲାର ସବ୍ କଲେକ୍ଟର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ଦାସଙ୍କୁ ତାଙ୍କ ମୋବାଇଲ ନମ୍ବର 9939317169310 ଫୋନ୍ କରି ଚାପ ପ୍ରୟୋଗ କରନ୍ତୁ। ମୁଁ ଅଶୋକ କୁମାର ସାମଲ, କଟକ ଜିଲ୍ଲା, ଓଡ଼ିଶାରୁ, ଇଣ୍ଡିଆ ଅନହଡ଼ ପାଇଁ।